लाइक शेयर कमेंट सब्सक्राइब करिए। वीडियो जो फर्स्ट टाइम देखते हो वीडियो सब्सक्राइब ଏବେ ଆସିବ ସେଇ ଚାଲିକି ଯାଆନ୍ତୁ। ଏଇଟା ଚାଲିକି ଯିବାର ବୋଧେ ଦେଖ ଶୋଇ କରୁଥିଲି ଆଜି ଜଣ ଶୋଇ ଏଠି ଧର ଆପଣ ଦେଖାଉନ गाड़ी रोए से मुझे हमारा पकड़
ଏବେ ଟିକେ ଭଲ ରାସ୍ତା ଗାଇଲା ମଝିଆ ମଝି ଗାଇଲା ବୁଝିଲ ବେଲେ ଦେଖୁନୁ ସେଗୁଡ଼ା ଖାଉ ନା ମୁଁ ତ ଠିକ୍ ଅଛି ଖାଉ ତୁ ଆସୁନୁ ଟିକେ ବସ୍ ସମ୍ଭାଳି ଦଉ ନା ତ ଆଉଲି ତୁ ଆଇଲା ତୁ ଆଇଲା ତ ଦେଖ ଏଇଠି ବାହାରିଥାନ୍ତି ଆମେ ଏଇଟା ଚଲା ସେଠି ବସିବୁ ସାଇଡ୍ ସିଟ୍ ବସି ଦେଖିବୁ ଏବେ ପାର୍କ ହୋଇଯାଏ ଏଇଠି ବୁଲିବା ବୋଧେ ଆମେ ହଁ ଏଇଠି ବୁଲିବା ଏଇଠି ଗୋଟେ ପାର୍କ ବନେଇଛି ସେଠିକି ଆସିବ ବୁଲିଯିବ ନା ରେ ଚାଲି ଯାଅ ଆସନା କ'ଣ ହଁ ଚାଲି ଯାଅ जोड़ा देते आइसक्रीम तो जा देते भाई आम कोड़ी देबो ए बहुत ढेर बड़ जा कोड़ी कोड़ले और कोड़ी जो ठीक नहीं हाँ बहुत शांत गाइला ना ऑटोमेटिक खंडिया खंडिया वीडियो हो हम आस दिन तो कि
ଘରକୁ ପଡ଼ିଯିବୁ। ଗୋଟେ ବନା ହେଲାଣି ଗୋଟେ ଏଇଠି ଆସେ ଚାଲି ଚାଲିକା ବାଟ ନାଇଁ କି ବ୍ରିଜ ଆସେ ନାହିଁ ଆସେ भैया जब इतने मुख्य तेस्तर अंकल वाटर తాగు మనం మళ్ళీ నింపుకొస్తాం